ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓଡ଼ିଆ ଗପମୁନିର ଦର୍ଶକମାନଙ୍କୁ ଅଶେଷ ଧନ୍ୟବାଦ ଓ ଅଭିନନ୍ଦନ। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ 500 ଦର୍ଶକ ସବସ୍କ୍ରାଇବ୍ କରିଥିବାରୁ ଆଶା କରୁ ଏହି ସ୍ନେହ ବଜାୟ ରଖିବେ। ଧନ୍ୟବାଦ। ମହର୍ଷି ଆୟୋଦଧୌମ୍ୟଙ୍କର ଦ୍ୱିତୀୟ ପ୍ରମୁଖ ଶିଷ୍ୟ ଥିଲେ ଉପମନ୍ୟୁ। ଗୁରୁ ତାକୁ ଗାଈ ଚରାଇବା ଦାୟିତ୍ୱ ଦେଇଥିଲେ। ଦିନସାରା ଉପମନ୍ୟୁ ଜଙ୍ଗଲରେ ଗାଈ ଚରାଏ, ରାତି ହେଲେ ଆଶ୍ରମକୁ ଫେରେ। ତାକୁ ହୃଷ୍ଟପୁଷ୍ଟ ଦେଖି ଦିନେ ଗୁରୁ ପଚାରିଲେ, ବତ୍ସ ଉପମନ୍ୟୁ, ଆଶ୍ରମରୁ ତ ତତେ କିଛି ଖାଦ୍ୟ ଦିଆଯାଉନାହିଁ, ପୁଣି ତୁ ଖାଉଛୁ କ'ଣ? ତୋ ଦେହ ଏତେ ହୃଷ୍ଟପୁଷ୍ଟ ଯେ? ଉପମନ୍ୟୁ କହିଲା, ଗୁରୁଦେବ, ମୁଁ ଭିକ୍ଷା ମାଗି ଜୀବିକା ନିର୍ବାହ କରୁଛି। ଗୁରୁ କହିଲେ, ବତ୍ସ, ଗୁରୁଙ୍କୁ ଅର୍ପଣ ନ କରି ଭିକ୍ଷା ଖାଇବା ପାପ। ପ୍ରଥମେ ମୋତେ ଅର୍ପଣ କରିବା କଥା। ମୁଁ ସ୍ୱେଚ୍ଛାରେ ଯେତିକି ଦେବି ତାହା ଖାଇବା କଥା। ଉପମନ୍ୟୁ ଗୁରୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ସେହି ଦିନଠାରୁ ଭିକ୍ଷା ଆଣି ଗୁରୁଙ୍କୁ ଅର୍ପଣ କଲା। ଗୁରୁ ତ ପରୀକ୍ଷା ଦୃଷ୍ଟିରୁ ଏଭଳି କରୁଥିଲେ। ଶିଷ୍ୟକୁ କଷଟି ପଥରରେ କଷୁଥିଲେ, ସୁନାକୁ ନିଆଁରେ ପୋଡ଼ି ଓ ସାହାଣରେ ଘଷି ରାଜାଙ୍କ ମୁକୁଟରେ ସ୍ଥାନ ପାଇବା ଭଳି ଯୋଗ୍ୟ କରୁଥିଲେ। ତେଣୁ ଉପମନ୍ୟୁ ଯାହା ଭିକ୍ଷା ଆଣେ ଜାଣିଶୁଣି ସବୁ ରଖନ୍ତି, ତାକୁ କିଛି ଦିଅନ୍ତି ନାହିଁ। କିଛି ଦିନ ପରେ ଗୁରୁ ଦେଖିଲେ ଉପମନ୍ୟୁ ପୂର୍ବ ଭଳି ସୁସ୍ଥ। ପଚାରିଲେ, ବତ୍ସ, ଏବେ ତୁ କ'ଣ ଖାଇ ଚଳୁଛୁ? ଉପମନ୍ୟୁ କହିଲା, ଭଗବାନ, ମୁଁ ପ୍ରଥମ ଥର ଭିକ୍ଷା ମାଗି ଆପଣଙ୍କୁ ଅର୍ପଣ କରୁଛି, ଦ୍ୱିତୀୟ ଥର ଭିକ୍ଷାରେ ନିଜର ନିର୍ବାହ କରୁଛି। ଗୁରୁ କହିଲେ, ଏହା ତ ଭିକ୍ଷୁକର ଧର୍ମ ନୁହେଁ। ଏତଦ୍ୱାରା ଗୃହୀ ଲୋକଙ୍କ ଉପରେ ବେଶୀ ବୋଝ ପଡ଼ିବ। ତା ଛଡ଼ା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବିଘ୍ନ ହେବାର ସମ୍ଭାବନା ରହିଛି। ତେଣୁ ଆଜିଠାରୁ ଆଉ ଦ୍ୱିତୀୟ ଥର ଭିକ୍ଷାକୁ ଯିବୁ ନାହିଁ। ଗୁରୁଙ୍କ ଆଜ୍ଞା କେବଳ ଆଜ୍ଞା ନୁହେଁ, ଶିଷ୍ୟ ପାଇଁ ତାହା ବେଦବାକ୍ୟ। ସେହି ଦିନଠାରୁ ଉପମନ୍ୟୁ ଗୁରୁ ଆଜ୍ଞା ମାନି ଦ୍ୱିତୀୟ ଥର ଭିକ୍ଷା ମାଗିବା ଛାଡ଼ିଦେଲା। କିଛି ଦିନ ପରେ ଉପମନ୍ୟୁକୁ ପୂର୍ବ ଭଳି ସୁସ୍ଥ ସବଳ ଦେଖି ଗୁରୁ ପୁଣି ପଚାରିଲେ, ପୁତ୍ର, ଏବେ ତୁ କେମିତି ଚଳୁଛୁ, କ'ଣ ଖାଉଛୁ? ଉପମନ୍ୟୁ ହାତ ଯୋଡ଼ି କହିଲା, ଗୁରୁଦେବ, ଆପଣ କହିବା ଦିନଠାରୁ ମୁଁ ଦ୍ୱିତୀୟ ଥର ଭିକ୍ଷାକୁ ଯାଉନାହିଁ, କେବଳ ଗାଈଙ୍କ କ୍ଷୀର ପିଇ ରହିଯାଉଛି। ଗୁରୁ କହିଲେ, ଏହା ତ ଭଲ କଥା ନୁହେଁ। ମୋତେ ନ ପଚାରି କ୍ଷୀର ପିଇବା ତ ଅପରାଧ। ଆଜିଠୁ ଆଉ ସେ ଭୁଲ କରିବୁ ନାହିଁ। ଗୁରୁଙ୍କ କଥା ମାନି ଉପମନ୍ୟୁ କ୍ଷୀର ପିଇବା ମଧ୍ୟ ଛାଡ଼ିଦେଲା। ଅଳ୍ପ ଦିନ ପରେ ଗୁରୁ ତାକୁ ସୁସ୍ଥ ଦେଖି ପୁଣି ପଚାରିଲେ, ବତ୍ସ, ତୁ ଦ୍ୱିତୀୟ ଥର ଭିକ୍ଷାକୁ ବି ଯାଉନୁ, ଗାଈ କ୍ଷୀର ମଧ୍ୟ ପିଉନୁ, ପୁଣି ରହୁଛୁ କେମିତି? ମୁଁ ଦେଖୁଛି ତୋ ଦେହ ପୂର୍ବ ଭଳି ବେଶ ହୃଷ୍ଟପୁଷ୍ଟ ଅଛି, ଖାଉଛୁ କ'ଣ? ସେ କହିଲା, ଗୁରୁଦେବ, ବାଛୁରୀମାନେ କ୍ଷୀର ପିଇଲା ବେଳେ ତାଙ୍କ ପାଟିରୁ ବାହାରୁଥିବା ଫେଣକୁ ଚାଟି ମୁଁ ଭୋକ ଦୂର କରୁଛି। ଗୁରୁଦେବ ଜିଭ କାମୁଡ଼ି କହିଲେ, ବତ୍ସ, ଏହା ତ ତୁ ଠିକ୍ କରୁନୁ। ବାଛୁରୀମାନେ ତୋ ପ୍ରତି ଦୟାକରି ଅଧିକ ଫେଣ ଛାଡ଼ି ଦେଉଛନ୍ତି, ଫଳରେ ସେମାନେ ବିଚରା ଭୋକରେ ରହୁଥିବେ। ଅନ୍ୟକୁ ଭୋକିଲା ରଖି ଆପଣା ପେଟ ଭରିବା ଭଲ ମଣିଷର କର୍ତ୍ତବ୍ୟ ନୁହେଁ। ତେଣୁ ଆଜିଠାରୁ ସେ କାମ କରିବୁ ନାହିଁ। ଉପମନ୍ୟୁ ସେହି ଦିନଠୁ କ୍ଷୀର ଫେଣ ପିଇବା ମଧ୍ୟ ଛାଡ଼ିଦେଲା। ଉପମନ୍ୟୁ ପାଇଁ ଉଦର ପୋଷଣର ସବୁ ରାସ୍ତା ବନ୍ଦ। ଏଥର ତାର ଖଡ଼ା ଉପବାସ। ତଥାପି ତା କର୍ତ୍ତବ୍ୟ ଛାଡ଼ି ନଥାଏ। ଉପବାସରେ ମଧ୍ୟ ଗାଈ ଚରାଇବାକୁ ଯାଏ। ପେଟରେ ଦାନା ନ ପଡ଼ିବାରୁ ଧୀରେ ଧୀରେ ତାର ଇନ୍ଦ୍ରିୟ ଶିଥିଳ ହୋଇଗଲେ। ଦେହରେ ଚାଲିବାର ଶକ୍ତି ରହିଲା ନାହିଁ। କେତେ ଦିନ ବା ସମ୍ଭାଳନ୍ତା? ଶେଷକୁ ଭୋକ ଦାଉ ସମ୍ଭାଳି ନପାରି ଦିନେ ସେ ଅରଖ ପତ୍ର ଖାଇଦେଲା। ଉତ୍କଟ ପିତା, ଗରମ ଓ ବିଷାକ୍ତ ପତ୍ର ଖାଇବା ଯୋଗୁଁ ସେ ଅନ୍ଧ ହୋଇଗଲା। ତଥାପି ସେ ଗାଈଙ୍କ ପାଦ ଶବ୍ଦ ବାରି ବାରି ତାଙ୍କ ପଛେ ପଛେ ଧୀରେ ଧୀରେ ବଣକୁ ଯାଏ। ଦିନେ ଅଣ୍ଡାଳି ଅଣ୍ଡାଳି ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ବାହ୍ୟ ଦୃଷ୍ଟିରେ ଗୁରୁ ତା ସଙ୍ଗେ ନିର୍ଦ୍ଦୟ ଭଳି ବ୍ୟବହାର କରୁଥିଲେ ସତ, କିନ୍ତୁ ପ୍ରକୃତରେ ତାକୁ ଦୃଢ଼ କରୁଥିଲେ। ବାହାରେ କଠୋର ବ୍ୟବହାର କଲା ଭଳି ଲାଗୁଥିଲେ ସୁଦ୍ଧା ଅନ୍ତରରେ ତାଙ୍କୁ ଉପମନ୍ୟୁଙ୍କର ଚିନ୍ତା ଥିଲା। ସନ୍ଧ୍ୟାରେ ଉପମନ୍ୟୁ ନ ଫେରିବାରୁ ସେ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, କ'ଣ ହେଲା, ଉପମନ୍ୟୁ ଆଜି ଦେଖାଯାଉ ନାହିଁ ଯେ? ଗାଈମାନେ ତ ଫେରି ଆସିଲେଣି, ସେ ଗଲା କୁଆଡ଼େ? ଲାଗୁଛି ବେଶୀ କଷ୍ଟ ସହିବା କାରଣରୁ ଦୁଃଖୀ ହୋଇ କେଉଁଆଡ଼େ ପଳାଇଥିବ। ଚାଲ ତାକୁ ଖୋଜି ଆଣିବା। ଶିଷ୍ୟମାନଙ୍କ ସହ ଗୁରୁଦେବ ଉପମନ୍ୟୁକୁ ଖୋଜିବାକୁ ବାହାରି ପଡ଼ିଲେ। ବଣରେ ଯାଇ ବଡ଼ ପାଟିରେ ଡାକ ଛାଡ଼ିଲେ, ବତ୍ସ ଉପମନ୍ୟୁ, ତୁ କେଉଁଠି ଅଛୁ? ଶୀଘ୍ର ଆସ। ଗୁରୁଙ୍କ ପାଟି ଶୁଣି କୂଅ ଭିତରୁ ଉପମନ୍ୟୁ ଉଚ୍ଚ ସ୍ୱରରେ ଉତ୍ତର ଦେଲା, ଗୁରୁଦେବ, ମୁଁ ଏଇ କୂଅରେ ପଡ଼ିଯାଇଛି। ଗୁରୁ କୂଅ ନିକଟରେ ପହଞ୍ଚିଲେ। ସବୁ କଥା ପଚାରି ବୁଝିବା ପରେ ମନେ ମନେ ପ୍ରସନ୍ନ ହୋଇ କହିଲେ, ପୁତ୍ର, ଋଗ୍ବେଦର ମନ୍ତ୍ର ଦ୍ୱାରା ତୁ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କର, ସେ ତତେ ଦୃଷ୍ଟିଶକ୍ତି ପ୍ରଦାନ କରିବେ। ଉପମନ୍ୟୁ ତାହା ହିଁ କଲେ। ସସ୍ୱର ବେଦମନ୍ତ୍ର ଉଚ୍ଚାରଣ କରି ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କଲେ। ଅଶ୍ୱିନୀ କୁମାର ପ୍ରକଟ ହୋଇ ପ୍ରସନ୍ନ ମନରେ ତାଙ୍କୁ ନେତ୍ରଜ୍ୟୋତି ଫେରାଇ ଦେବା ସହିତ ପିଠାଟିଏ ଖାଇବାକୁ ଦେଲେ। ଉପମନ୍ୟୁ କହିଲା, ହେ ଦେବଗଣ, ମୋତେ ଗୁରୁଙ୍କର ଆଜ୍ଞା ଯେ ତାଙ୍କୁ ଅର୍ପଣ ନ କରି ମୁଁ କିଛି ହେଲେ ଖାଇପାରିବି ନାହିଁ। ଅଶ୍ୱିନୀ କୁମାର କହିଲେ, ପୂର୍ବ କାଳରେ ତୁମ ଗୁରୁଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଆମେ ତାଙ୍କୁ ଏହିଭଳି ପିଠା ଦେଇଥିଲୁ। ସେ ତ ତାଙ୍କ ଗୁରୁଙ୍କୁ ଅର୍ପଣ ନ କରି ଖାଇଥିଲେ, ପୁଣି ତୁମେ ଖାଇବାରେ ଅସୁବିଧା କ'ଣ? ଉପମନ୍ୟୁ ଦୃଢ଼ କଣ୍ଠରେ କହିଲେ, ସେ କଥା ମୁଁ ଜାଣେ ନା। ଯାହା ହେଲେ ସେ ମୋର ଗୁରୁ, ତେଣୁ ତାଙ୍କୁ ଅର୍ପଣ ନ କରି କୌଣସି ଖାଦ୍ୟ ଗ୍ରହଣ କରିବାକୁ ମୁଁ ଅସମର୍ଥ। ଉପମନ୍ୟୁର ଗୁରୁଭକ୍ତି ଓ ନିଷ୍ଠାରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ତା ହୃଦୟରେ ସକଳ ବିଦ୍ୟା ଆପଣ ଛାଇଁ ସ୍ଫୁରିତ ହେବାର ବରଦାନ ଦେଲେ। ଉପମନ୍ୟୁ କୂଅରୁ ବାହାରି ଆସି ଗୁରୁଙ୍କୁ ମୁଣ୍ଡିଆ ମାରିଲା। ଗୁରୁ ତାକୁ ସ୍ନେହରେ କୋଳେଇ ନେଇ ମୁକ୍ତ କଣ୍ଠରେ ଆଶୀର୍ବାଦ ଦେବା ସହିତ ଦେବଗଣଙ୍କ ଆଶିଷକୁ ଅନୁମୋଦନ କଲେ। ପରବର୍ତ୍ତୀ ସମୟରେ ଉପମନ୍ୟୁ ଆଚାର୍ଯ୍ୟ ହେଲେ। ଗୁରୁକୁଳର କଷ୍ଟ ସେ ଅଙ୍ଗେ ନିଭାଇଥିଲେ, ତେଣୁ ସେ ତାଙ୍କର କୌଣସି ଶିଷ୍ୟକୁ ସେବା କାର୍ଯ୍ୟରେ ଲଗାଉନଥିଲେ। ସମସ୍ତଙ୍କୁ ସ୍ନେହରେ ବିଦ୍ୟାଦାନ କରୁଥିଲେ। ଏ ଥିଲା ଧୌମ୍ୟ ଋଷିଙ୍କ ଦ୍ୱିତୀୟ ପ୍ରମୁଖ ଶିଷ୍ୟ ଉପମନ୍ୟୁ କଥା। ପରବର୍ତ୍ତୀ ଭାଗରେ ଜାଣିବା ଧୌମ୍ୟ ଋଷିଙ୍କ ତୃତୀୟ ପ୍ରମୁଖ ଶିଷ୍ୟ ଉତାଙ୍କଙ୍କ ଗୁରୁଭକ୍ତି ବିଷୟରେ। ଧନ୍ୟବାଦ। Thank you for watching. Please, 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 please like, share and subscribe.